ବାଧା ଯୋଗୁଁ ଦୋଳି ଏ ଶବ୍ଦ ସେ ପ୍ରୟୋଗ କରିଛନ୍ତି ଏବଂ ପୁଷ୍ପ ବର୍ଷା ନହେଲେ ବର ମିଳିବ ନାହିଁ କାହାକୁ ପୁଷ୍ପ ବର୍ଷା କରାଯିବ 5 ସଚିବକୁ ଯେଉଁ ଅଭିଯୋଗ ଆମେ କରୁଥିଲୁ ଯେ ବାବୁଙ୍କ ପାଇଁ ଜନପ୍ରତିନିଧି ବିଜୁ ଜନତା ଦଳର ଏମଏଲଏ ଏମ୍ପି ମାନେ ମଞ୍ଚ ବାନ୍ଧୁଛନ୍ତି ଚୌକି ପକାଉଛନ୍ତି ତାହା ଆଜି ପ୍ରମାଣିତ ହୋଇଛି ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବିପଦ ବାବୁ ଆସିବେ ବାବୁଙ୍କ ବସ୍ତାନି କିଏ ବୋହିବ ସେ ଚିନ୍ତା ବିଧାୟକ କରୁଛନ୍ତି ବାବୁଙ୍କ ବୁକ୍ଚା ବୋହୁଛନ୍ତି ଯେଉଁ କାମ ବିଧାୟକମାନଙ୍କ କାମ ଯେଉଁ ବାବୁମାନେ କରିବା କଥା ବାବୁମାନଙ୍କ ପାଇଁ ବିଧାୟକ ସେ କାମ କରୁଛନ୍ତି ତେଣୁ ଆଜି ଯେଉଁ କଥାକୁ ଆମେ ବାରମ୍ବାର କହି ଆସିଛୁ ଯେ ଏଠି ଶାସନ କିଏ ଚଳଉଛି ପୁଣି ସେ ଆଉ ଗୋଟେ କଥା କହିଛନ୍ତି ଯଦି ଆପଣମାନେ ଠିକ୍ ସମୟ ନ ଆସିବେ ଆମର ଆମକୁ ଅଯୋଗ୍ୟ କରିଦିଆଯିବ ଅର୍ଥାତ୍ ବିଧାୟକମାନଙ୍କୁ ଅଯୋଗ୍ୟ କରିବାର ଶକ୍ତି 5 ସଚିବଙ୍କ ପାଖରେ ଅଛି ସେ କଥା ସେ କହୁଛନ୍ତି ଏବଂ ଯାହାକୁ ସେ କହୁଛନ୍ତି ସେମାନେ ସରକାରୀ କର୍ମଚାରୀ ନୁହନ୍ତି ସେ ସମ୍ବୋଧନ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସରକାରୀ କର୍ମଚାରୀ ନୁହନ୍ତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଧମକେଇବାର ଅଧିକାର ତାଙ୍କର ନାହିଁ ସୁନାବେଶ ହେବା କଥା କହୁଛନ୍ତି ଯେ ବିଭିନ୍ନ ସଭାକୁ ଗଲାବେଳେ ସୁନାବେଶ ହୋଇକି ଆସୁଛନ୍ତି ଏ ଅପମାନଜନକ ଶବ୍ଦ ପ୍ରୟୋଗ କରିଛନ୍ତି ତେଣୁ ତାଳଚେର ବିଧାୟକ ଯେଉଁ କାମ କରୁଛନ୍ତି ଇଏ ତାଳଚେରକୁ ବଦନାମ କରୁଛନ୍ତି ତାଳଚେରକୁ ଅପମାନିତ କରୁଛନ୍ତି ତାଙ୍କୁ ବିଧାନସଭାକୁ ପଠା ହେଇଥିଲା ତାଳଚେରବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ କିନ୍ତୁ ସେ ନିଜର ଗାଦି ରକ୍ଷା କରିବା ପାଇଁ ନିଜକୁ ସ୍ୱୀକାର କରୁଛନ୍ତି ଯଦି 5 ସଚିବ ରାଗିଯିବେ ତାହେଲେ ତାଙ୍କର ଅଯୋଗ୍ୟ ଘୋଷଣା ହେଇଯିବ ଯଦି ଲୋକ ନ ଆସିବେ 15,000 ଲୋକ ପାଇଁ ଗାଡ଼ି ବ୍ୟବସ୍ଥା କିଏ କରୁଛି ଏ ଯେଉଁ ସଭା ହଉଥିଲା ସେଟା କେଉଁ ଜାଗାରେ ହଉଥିଲା ଏଇଟା ବିଜେଡି ସଭା ନା ସରକାରୀ ସଭା ପୁଣି ସେ ସଭାରେ ଯେଉଁଠି ସମ୍ବୋଧନ କରୁଛନ୍ତି ବିଧାୟକ ସେଠି ଉପଜିଲ୍ଲାପାଳ ଏବଂ ନିର୍ବାହୀ ଅଧିକାରୀ ଉପସ୍ଥିତି ଅଛନ୍ତି କାହା ପାଇଁ ଏ ସଜବାଜ ସଜବାଜ କିଏ କରୁଛନ୍ତି ତାଳଚେରର ବିଧାୟକ ଆଜି ପ୍ରମାଣିତ ହୋଇଛି ଆଜି ସେ ଅଡିଓ ଆମେ ଏକ୍ସପୋଜ୍ କରେଇଲୁ ବିଜୁ ଜନତା ଦଳ ସ୍ୱୀକାର କରୁ ସର୍ବସାଧାରଣରେ ଯେ ଆମର ବସ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହନ୍ତି ଆମର ବସ୍ ହେଉଛନ୍ତି 5 ସଚିବ ପାଣ୍ଡିଆନ ଯିଏ ଜଣେ ବେତନଭୋଗୀ କର୍ମଚାରୀ ଗଣତନ୍ତ୍ରରେ ତାଳଚେରବାସୀ ଭୋଟ ଦେଇକି ବିଧାୟକ କରି ପଠାଇଛନ୍ତି ମାନ୍ୟବର ବିଧାୟକ କିନ୍ତୁ ମାନ୍ୟବର ବିଧାୟକ ତାଙ୍କର ଜଣେ ଅଧନସ୍ଥ କର୍ମଚାରୀଙ୍କର ସେବା କରୁଛନ୍ତି ସେବା ନକଲେ ପୁଷ୍ପ ପୁଷ୍ଟି ନକଲେ ତାଙ୍କ ଚାକିରି ପଳେଇବ କାହାକୁ ପ୍ରବତାଉଛନ୍ତି ମହିଳାମାନଙ୍କୁ ଅଧିକା ସଂଖ୍ୟାରେ ତାଙ୍କ ମହିଳା ଆସିବା ପାଇଁ ସେ ଆଗ୍ରହ ପ୍ରକାଶ କରୁଛନ୍ତି ଇଏ ଓଡ଼ିଆରେ ଇଏ ଓଡ଼ିଶାରେ ସାଧାରଣ ଲୋକଙ୍କର ଯେଉଁ କଥା ଅଛି ଆଜି ହିଙ୍ଗୁଳା ମନ୍ଦିର କଥା କହୁଛନ୍ତି ବହୁତ ବିକାଶ ହେବ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଆପଣମାନେ ଦେଖିଥିବେ ଯେଉଁ କେଉଁଭଳି ଭାବରେ ପେଟ୍ରୋଲିୟମ ବିଭାଗ ଦ୍ୱାରା ସେଠି ପାରିପାର୍ଶ୍ୱିକ ଉନ୍ନୟନ କାମ ହୋଇଛି ଏବଂ 2021 ମସିହା ଏପ୍ରିଲ ମାସରେ 9,32,00,000 ଟଙ୍କା ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ କେନ୍ଦ୍ର କୋଇଲା ମନ୍ତ୍ରଣାଳୟଙ୍କ ନିର୍ଦ୍ଦେଶ କ୍ରମେ ମହାନଦୀ କୋଲ୍ଡଫିଲ୍ଡ କର୍ତ୍ତୃପକ୍ଷ ମଞ୍ଜୁର କରିଛନ୍ତି ଆଜି 2023 ଜୁଲାଇ ମାସ ଆଜି ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ମା ହିଙ୍ଗୁଳାଙ୍କ ପାଇଁ ଯେଉଁ ଟଙ୍କା ମଞ୍ଜୁରୀ କରାଇଛନ୍ତି ସେ ଟଙ୍କା କାହିଁକି ଖର୍ଚ୍ଚ ହୋଇନାହିଁ ବିଧାୟକ ଉତ୍ତର ଦିଅନ୍ତୁ ସେ ଟ୍ରଷ୍ଟରେ ଅଛନ୍ତି କାହିଁକି 2017 ଟ୍ରଷ୍ଟ ବୋର୍ଡକୁ ରିନୁଆଲ କରାହୋଇନଥିଲା ଆଜି ମନେ ପଡ଼ୁଛି ଧର୍ମେନ୍ଦ୍ର ପ୍ରଧାନ ଟଙ୍କା ଖର୍ଚ୍ଚ କରିଦେଲେ ତାଙ୍କର ନାଁ ହୋଇଯିବ ମା ହିଙ୍ଗୁଳାଙ୍କ ସହିତ ଖେଳ ଖେଳୁଛ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ପାଇଁ ଆସିବା ପାଇଁ ମନା ନାହିଁ କିନ୍ତୁ ଯେଉଁ ଟଙ୍କା ଧର୍ମେନ୍ଦ୍ର ପ୍ରଧାନ ମଞ୍ଜୁରି କରିଛନ୍ତି ଯେଉଁମାନେ ଟଙ୍କାକୁ ଖର୍ଚ୍ଚ କରିଦେଲେ ତା ଉପରେ କ'ଣ ଆକ୍ସନ ନିଆହେଇଛି ତାଳଚେରବାସୀ ରାଜ୍ୟବାସୀ ଜାଣିବା ଆବଶ୍ୟକ ଅଛି ଯେଉଁ ଟଙ୍କା ଦିଆଯାଉଛି ସେ ଟଙ୍କାକୁ ଏମାନେ ଖର୍ଚ୍ଚ କରେଇ ଦେଉନାହାନ୍ତି 9,32,00,000 ଟଙ୍କା ଦିଆଯାଇଛି 21 ମସିହା ଏପ୍ରିଲ ମାସରୁ ଆଜି ପର୍ଯ୍ୟନ୍ତ କାହିଁକି ସେ କାର୍ଯ୍ୟ ଆରମ୍ଭ ହୋଇନାହିଁ ବିକାଶ ଏ ମାଟିରେ ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି ଭାରତୀୟ ଜନତା ପାର୍ଟି କରୁଛୁ ଆମେ ଏଠି ଏମଏଲଏ ଏମ୍ପି ନାହୁଁ ପୁଷ୍ପବୃଷ୍ଟି କରିବା ଦରକାର ନାହିଁ ଆମେ କେବେ ଅପିଲ୍ କରିନୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଷ୍ପବୃଷ୍ଟି କଲେ ଟଙ୍କା ମିଳିବ
किंतु विधायक अपील करा मैंने आपण फाइव टी सचिव को पुष्पवृष्टि करूँ टा मिल आपण को विधानसभा कहीं पठाई कम कर पठाई ये मातृ समाज को अपमान महिला मान अपमान जड़े ऑफिसर को पुष्पवृष्टि करने विधायक आग्रह करेंगे नाली आखि देखे एवं कहे सजबाज हो आसब आपणकर सुनामेश आसब ये शब्द प्रयोग करमें स्वाभिमान माटी तालचेर तालचेरवासी कदापि बरदास्त करें ये तालचेर को अपमान तालचेर विधायक अपमानित कर महिला मान को अपमानित कर स्वयं सहायक गोष्ठी महिला मान को सरकारी कर्मचारी भाया चाप प्रयोग करा फाइव टी सचिव आसवे ये कथा ये खबर पुणी कौन कह मुख्यमंत्री को प्रेरण कर मुख्यमंत्री के मुख्यमंत्री जी आसुना मुख्यमंत्री प्रेरण कले विधायक कम करेंगे नेता किसी असुविधा ना कि कर्मचारी मान कम करें अधनस्थ कर्मचारी मान को सेवा करेंगे ये कौ संविधान लिखाई ये आद ग्रहणीय नुहे ये तालचेर प्रति अपमान तेणु तालचेर विधायक सर्वसाधारण क्षमा मागत तालचेरवासी को जड़े अधीनस्थ कर्मचारी को महिला मान को पुष्पवृष्टि करूवा शब्द प्रयोग कर दोली मान जो कही मानने राधा दोली राधा किए बीके पांडियान ताकि दोली खेल तालचेरवासी ये जो शब्द गुड़ प्रयोग कर सर्वसाधारण क्षमा मागत मैंने बाबू फाइव टी सचिव तांकर तालचेर गस्त नहीं कि तालचेर विधायक ब्रजकिशोर प्रधान तालचेर म्युनिसिपालिटी रो काउंसिल हॉल भितरे मीटिंग करी स्वयं सहायक गोष्ठी मानू नालियाखि देखते जदि ठीक समय आपण मैं न पहुँचे तेल आम अयोग्य होजु एवं एक राधापाई दोली मान पांड्यान दोली आपन ठीक समय पहुँचे दोली चलो ना एवं आहरी जे पुष्पवृष्टि कर जितेबले बाबू आसवे तालचेर कॉलेज पड़िया रे पुष्पवृष्टि करेंगे महिला मान को आह्वान कर तालचेर विधायक पुष्पवृष्टि कले तालचेर विकास हम पुष्पवृष्टि नक कड़े विकास हम ना एक आज उपजिलापाल तालचेर निर्वाही जंत्री निर्वाही अधिकारी तालचेर म्युनिसिपालिटी चेयरमैन उपस्थित आपण सामने मुझे ऑडियो एक्सपोज करी जहाँ को तालचेर विधायक निजे कही ये तालचेर पर बहुत अपमानजनक कथा तालचेर को से निंदित करिसंती महिला मान को निंदित करिसंती जड़े बाबू को बुक्चा मुहा तालचेर विधायक ताकु तालचेर स्वाभिमान माटी संग्रामी माटी लड़े कर शिखी बाबू को बुक्चा मुहे भुवनेश्वर पठाई नाई